ନବୀନ ପଟ୍ଟନାୟକର 76ତମ ଜନ୍ମଦିବସ। ଏହି ଜନ୍ମଦିବସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କରୋନା ସମୟ ଚାଲିଛି ତେଣୁ ତାକୁ ପାଳନ କରିବେନି ବୋଲି କହିଛନ୍ତି। ତେଣୁ ଆମର ଅକ୍ଟୋବର 2 ଠାରୁ ନଭେମ୍ବର 2 ଯାକେ ମୁଖ୍ୟମନ୍ତ୍ରୀ ସେବା କର୍ମ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମର 10 ନମ୍ବର ୱାର୍ଡରେ ପ୍ରଣବି ନାୟକ କର୍ପୋରେଟରଙ୍କର ସହାୟତାରେ ଆଜି ଜୀବନ ବିନ୍ଦୁ ରକ୍ତଦାନ ଶିବିର ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ 76ତମ ଜନ୍ମଦିବସ, ଏହି ଆମେ 76ଟି ରକ୍ତ ଦାନ କରି ସମାଜ ଗୋଟେ ମେସେଜ୍ ଦେବୁ। 4 କୋଟି ଓଡ଼ିଆଙ୍କ ମୌଢ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିନ ଅବସରରେ ଆଜି ଏ ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଇଛି, ସେଥିରେ ୱାର୍ଡ଼ ନମ୍ବର 10ର ସମସ୍ତ ୱାର୍ଡ଼ବାସୀ ଏବଂ ସମସ୍ତ ପୁରୁଷ ବସ୍ତୀ ଏବଂ ଆମର ସମସ୍ତ ୱାର୍ଡ଼ବାସୀ ଆଜି କରିଥିବାରୁ ଆମେ ମାନ୍ୟବର ନବୀନ ପଟ୍ଟନାୟକ 75ତମ ଜନ୍ମ ଅବସରରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।